ମୁଁ ଆଜି ଆପଣମାନଙ୍କ ପାଇଁ ପନିର ମସଲା ବା ପନିର ତରକାରୀ ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ସେୟାର କରିବେ। ପନିର ଭାଜିବାଟା ଅପସନାଲ୍ ଅଛି, ଆପଣ ଚାହିଁଲେ କଞ୍ଚା ବି ନେଇପାରିବେ। ପ୍ରଥମେ ମୁଁ ଗୋଟିଏ କଢ଼େଇରେ ଅଳ୍ପ ତେଲ ନେଇ ସେଥିରେ ପନିର ଗୁଡ଼ିକୁ ଭାଜିଦେବି। ମୋର ପନିର ଭାଜି ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଫୁଲକୋବି ଗୁଡ଼ିକୁ ପ୍ରଥମେ ଲୁଣ ଓ ହଳଦୀ ଗୁଣ୍ଡ ମିଶାଇ ଭଲ ଭାବରେ ଗୋଳାଇ ଦେବି। ଫୁଲକୋବି ଗୁଡ଼ିକୁ ତେଲରେ 5 ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ଗ୍ରୀନ୍ ମଟର ଗୁଡ଼ିକୁ ଢାଳି ଗ୍ରୀନ୍ ମଟର ଗୁଡ଼ିକୁ ବି ଅଳ୍ପ ସମୟ ପାଇଁ ଭାଜି ନେବା। ଫୁଲକୋବି ଓ ମଟର ଗୁଡ଼ିକ ଭାଜି ହେଇ ସାରିଲାଣି। ଆମେ ଗୋଟିଏ ପ୍ଲେଟ୍କୁ ଏସବୁ ବାହାର କରିଦେବା। ଗୋଟେ ପିଆଜ, 2ଟି କଞ୍ଚା ଲଙ୍କା, ଅଳ୍ପ କାଜୁ, କିଛି ଚାରମଗଜ ଓ ଗୋଟେ ବଡ଼ ଟମାଟୋ, ଏସବୁକୁ ଗୋଟିଏ ପେଷ୍ଟ ତିଆରି କରିବା। ଫୁଲକୋବି ଭାଜିଥିବା ଅଳ୍ପ ତେଲ ବଞ୍ଚିଛି, ସେଥିରେ ଆମେ ଅଳ୍ପ ଜିରା, ଡାଲଚିନି, ଗୁଜୁରାତି ଓ ଗୋଲମରିଚ, ଲବଙ୍ଗ ଓ ତେଜପତ୍ର ଗୋଟିଏ, ଏସବୁକୁ ଚିନି, ଅଳ୍ପ ଚିନି ଦେବା। ଚିନିଟା ଆମେ ରଙ୍ଗ ପାଇଁ ବ୍ୟବହାର କରିବା। ଗୋଟେ ପିଆଜକୁ କାଟିକିରି ଏଥିରେ ଦେବା ଓ ପିଆଜକୁ ଅଳ୍ପ ସମୟ ପାଇଁ ଭାଜିବା। ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ, ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଆମେ ପିଆଜ ଓ ଟମାଟୋର ଯେଉଁ ପେଷ୍ଟ ବନାଇଥିଲେ, ସେସବୁକୁ ଆମେ ଢାଳି କିଛି ସମୟ ପାଇଁ ସେସବୁକୁ ଭଲ ଭାବରେ ଭାଜି ନେବା। ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଓ ଗରମ ମସଲା ଏସବୁକୁ ଢାଳି କିଛି ସମୟ ପାଇଁ ଭଲ ଭାବରେ ଘାଣ୍ଟି ନେବା। ଅଳ୍ପ ପାଣି ଦେଇ ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ମସଲା ହେଇ ଆସିଲାଣି, ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳାଇ ପୁଣି ଥରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇସାରିଲାଣି। ଏଥିରେ ଭାଜିଥିବା ପନିର ଗୁଡ଼ିକ ଦେବା। ଫୁଲକୋବି ମଟର ଗୁଡ଼ିକୁ ମଧ୍ୟ ସେଥିରେ ଢାଳି ଧନିଆ ପତ୍ର ଢାଳି କିଛି ସମୟ ପାଇଁ ଏଥିରେ ଘୋଡ଼ାଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ପନିର ତରକାରୀ। ୟାକୁ ଆପଣ ଭାତ, ପୁରୀ, ରୁଟି ଯେଉଁଥିରେ ବି ସର୍ଭ କରିପାରିବେ। ରେସିପି ଭଲ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ।